ଆପଣ ସମସ୍ତଙ୍କୁ ମୋ ନମସ୍କାର। ମୁଁ ଆୟୁଷ ଆପଣ ସମ୍ମୁଖରେ ଓଡ଼ିଆ ଖବର ପ୍ରସ୍ତୁତ କରୁଛି। କେନ୍ଦ୍ରୀୟ ଆଇନ ଏବଂ ନ୍ୟାୟ ଯୋଗାଯୋଗ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ଆଇଟି ମନ୍ତ୍ରୀ ଶ୍ରୀ ରବି ଶଙ୍କର ପ୍ରସାଦ ଜୁନ 25, 2021ରେ ଇନକମ୍ ଟ୍ୟାକ୍ସ ଆପିଲେଟ୍ ଟ୍ରିବୁନାଲ ITTର ଏକ ଦାଖଲ ପୋଟାଲ ଆରମ୍ଭ କରିଥିଲେ। ପ୍ରତି ରକ୍ଷା ଏବଂ ବିକାଶ ସଂଗଠନ DRDO ସଫଳତାର ପିନାକା ରକେଟର ଏକ ବିସ୍ତାରିତ ପରିସର ସଂସ୍କରଣକୁ ପରୀକ୍ଷଣ କରିଛି। ଜୁନ 25ରେ ଓଡ଼ିଶାର ଚଣ୍ଡୀପୁରର ଇଣ୍ଟିଗ୍ରେଟେଡ୍ ରେଞ୍ଜ ITRରେ ଟେଷ୍ଟ ଅଗ୍ନି ନିଆଯାଇଥିଲା। ଭାରତ ବନାମ ନ୍ୟୁଜିଲାଣ୍ଡ WTC ଫାଇନାଲ ଟେଷ୍ଟ ହାଇଲାଇଟ୍ ନ୍ୟୁଜିଲାଣ୍ଡ ଭାରତକୁ 8 ୱିକେଟରେ ପରାସ୍ତ କରି ବିଶ୍ୱ ଟେଷ୍ଟ ଚାମ୍ପିୟନଶିପ୍ ହାସଲ କରିଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଡେଲ୍ଟା ପ୍ଲସ୍କୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ବୋଲି ଘୋଷଣା କରିଛି ଏବଂ ଏହି ତିନୋଟି ପ୍ରକାରର ମାମଲା ଏପର୍ଯ୍ୟନ୍ତ 3ଟି ରାଜ୍ୟରେ ଚିହ୍ନଟ ହୋଇଛି। ଡେଲ୍ଟା ପ୍ଲସ୍ ହେଉଛି ଏକ ନ୍ୟୁଟନ ପ୍ରକାରର ଯାହା ଡେଲ୍ଟା ଭ୍ୟାରିଏଣ୍ଟରୁ ପରିବର୍ତ୍ତନ ହୋଇଛି। ପ୍ରତିବର୍ଷ ଜୁନ 25ରେ ଆନ୍ତର୍ଜାତିକ ସାମୁଦ୍ରିକ ଦିବସ ପାଳନ ହୋଇଥାଏ। ବିଶ୍ୱ ଅର୍ଥନୀତି ଏବଂ ବାଣିଜ୍ୟ ବୃଦ୍ଧି କରିବା ପାଇଁ ସାମୁଦ୍ରିକ ଉଦ୍ୟମକୁ ପ୍ରଶଂସା କରାଯାଇଛି। ଆଜି ପାଇଁ ମୁଁ ଆପଣଙ୍କ ସମ୍ମୁଖରେ ଓଡ଼ିଆ ସମାଚାର ସମର୍ପଣ କରୁଛି। ଧନ୍ୟବାଦ।